ଫାଣ୍ଡି ଭିତରେ ପଶି ସାମ୍ବାଦିକ ବୋଲାଉଥିବା ଜଣେ ମଦୁଆର ଉନ୍ମତ୍ତ କାଣ୍ଡ। ମଦୁଆ ସହ ତାଙ୍କ ସପରିବାର ମଧ୍ୟ ଫାଣ୍ଡି ଭିତରେ ପଶି ପୋଲିସକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡିରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ପୋଲିସ ବୁଝାଇଲେ ବି ଓଲଟା ପୋଲିସକୁ ଗାଳି ଖାଇବାକୁ ପଡ଼ୁଛି। सूचना अनुसार ए व्यक्ति जनक होती सुदर्शन परिडा। ब्रह्मपुर टाउन थाना अंतर्गत पालुर बंगला अंचल यह व्यक्ति बेगुनियापड़ा निकटस्थ मर्दकोट ग्राम को भोजी कार्य जोगदेक आसते संपर्क बंधु सहित झगड़ा कर मारपिट कले। पुलिस अभियोग घटनास्थल में पहुंची पूजासूजा कर थाना को डकई तेज मद्यप व्यक्ति जनक फांडी भितर पशि किभली कारनामा कर देखते भिडियो ମଦ୍ୟପ ବ୍ୟକ୍ତିଙ୍କ ସହିତ ତାଙ୍କ ସ୍ତ୍ରୀ ଓ ଝିଅମାନେ ମଧ୍ୟ ପୋଲିସକୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଏପରିକି ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବୁଝାଇବା ସହ ତାଙ୍କର ମତାମତ ମଧ୍ୟ ଲୋଡ଼ିଥିଲେ। ତେବେ ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପଛେଇ ନଥିଲା ଏହି ମଦ୍ୟପ। ମଦ କାଇଁ ପିଇଛ? ମଦ ମଦ କାଇଁ ପିଇଛ? ତ ମଦ ପିଇକି ଏଇଠି ଝଗଡ଼ା କରୁଛ ପୋଲିସ ସହିତ? ତମେ ସାମ୍ବାଦିକକୁ କାଇଁ ଖରାପ କରୁଛ? ସାମ୍ବାଦିକ କ'ଣ କଲେ ତମର? ସାମ୍ବାଦିକ ତମର କ'ଣ ଅସୁବିଧା କଲେ? କିଛି ଅସୁବିଧା କଲେ ତମର? ସାମ୍ବାଦିକ ତମର ଅଭିଯୋଗ ଉପରେ ପକ୍ଷ ରଖିବାକୁ କହିଲେ ନା ନାହିଁ? ରଖୁନ ପକ୍ଷ। ତେବେ ଏହି ଘଟଣା ପରେ କୋଦଳା ଥାନା ପୋଲିସ ପହଞ୍ଚି ସମସ୍ତଙ୍କୁ ଅଟକ ରଖିବା ସହ ଏ ମଦ୍ୟପ ବ୍ୟକ୍ତିଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।